ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ ଭିଡ଼ିଓରେ କାହାଣୀ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ସ୍ୱପ୍ନରେ ଆପଣଙ୍କୁ ଆପଣଙ୍କର ପୂର୍ବଜ କିମ୍ବା ମୃତ ପରିଜନ ଦେଖାଦିଅନ୍ତି, ତ ଏହି କଥାକୁ ଭୁଲରେ ବି ଅଣଦେଖା କରନ୍ତୁ ନାହିଁ। ଆମର ପୁରାଣ ଶାସ୍ତ୍ରରେ ସ୍ୱପ୍ନରେ ଦେଖୁଥିବା ପିତୃଗଣ ତଥା ପରିଜନଙ୍କ ବିଷୟରେ ବହୁତ ରହସ୍ୟମୟୀ ସୂଚନା ଦିଆଯାଇଅଛି, ଯାହା ଆପଣଙ୍କୁ ଅବଶ୍ୟ ଜାଣିନେବା ଦରକାର। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ସ୍ୱପ୍ନ ଆମ ଜୀବନର ଏକ ମୁଖ୍ୟ ଅଂଶ ଅଟେ। ସ୍ୱପ୍ନ ଆମ ଜୀବନରେ ଏକ ଦର୍ପଣର କାମ କରିଥାଏ। ଶୋଇବା ସମୟରେ ରାତିରେ ପ୍ରାୟ ଆମେ ସମସ୍ତେ କିଛି ନା କିଛି ସ୍ୱପ୍ନ ଦେଖିଥାନ୍ତି, ଯାହା ମଧ୍ୟରୁ ଅଧିକତମ ସ୍ୱପ୍ନ ଆମେ ଭୁଲି ଯାଇଥାଉ। କିନ୍ତୁ କିଛି ସ୍ୱପ୍ନ ଏମିତି ହୋଇଥାଏ ଯାହା ଆମକୁ ବିଚଳିତ କରିଦେଇଥାଏ, ଯେଉଁ କାରଣରୁ ତାହା ଆମର କିଛି ଦିନ ପର୍ଯ୍ୟନ୍ତ ମନେ ରହିଯାଇଥାଏ। ବିଶେଷ ଭାବରେ ସେହି ସ୍ୱପ୍ନ ମୃତ୍ୟୁବରଣ କରିଥିବା ପରିଜନ କିମ୍ବା ଘନିଷ୍ଠ ସମ୍ପର୍କୀୟଙ୍କ ବିଷୟରେ ହିଁ ହୋଇଥାଏ। କିନ୍ତୁ କିଛି ଲୋକ ମୃତ ବ୍ୟକ୍ତିକୁ ସ୍ୱପ୍ନରେ ଦେଖି କାହାର ସ୍ମୃତି କିମ୍ବା ମନର ଭ୍ରମ ଭାବି ସାଧାରଣତଃ ଗୁରୁତ୍ୱ ଦିଅନ୍ତି ନାହିଁ। କିନ୍ତୁ ଏପରି ସ୍ୱପ୍ନ ସାଧାରଣ ହୋଇନଥାଏ। ଏପରି ସ୍ୱପ୍ନ ଆମ ଜୀବନରେ କିଛି ନା କିଛି ରହସ୍ୟମୟ ଅର୍ଥ ହୋଇଥାଏ। ସ୍କନ୍ଦ ପୁରାଣ ଅନୁସାରେ ଏପରି ସ୍ୱପ୍ନ ମନୁଷ୍ୟର ଆଗାମୀ ଭବିଷ୍ୟତ ବିଷୟରେ ମହତ୍ତ୍ୱପୂର୍ଣ୍ଣ ସଂକେତ ଦେଇଥାଏ। ସ୍କନ୍ଦ ପୁରାଣ ଅନୁସାରେ ଯଦି କୌଣସି ମୃତ ବ୍ୟକ୍ତି ଆପଣଙ୍କ ସାମ୍ନାରେ ଠିଆ ହୋଇଥିବାର ଦେଖାଯାଏ, ତ ଏହା ଏକ ଶୁଭ ସଂକେତ ଅଟେ। ମୃତ ବ୍ୟକ୍ତି ଏହା ସଂକେତ ଦେଇଥାନ୍ତି କି ଆଗାମୀ ସମୟରେ ଆପଣଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ଏପରି ପରିସ୍ଥିତିରେ ଆପଣଙ୍କର ପୂର୍ବଜଙ୍କର ଆଶୀର୍ବାଦ ଆପଣଙ୍କ ସହିତ ଅଛି ବୋଲି ଧରାଯାଇଥାଏ। ଆପଣଙ୍କ ଉପରକୁ ଆସୁଥିବା ସମସ୍ୟା ଅଳ୍ପ କିଛି ସମୟ ମଧ୍ୟରେ ସ୍ୱୟଂ ଚାଲିଯିବ। ତେଣୁ କୌଣସି ସମସ୍ୟା ଆସିଲେ ଭୟଭୀତ ହୋଇ କିଛି ଏମିତି ଭୁଲ କାମ କରନ୍ତୁ ନାହିଁ। ଦ୍ୱିତୀୟ କଥା, ଯଦି ପରିଜନଙ୍କ ମଧ୍ୟରୁ କେହି ଦୁରାରୋଗ୍ୟ କିମ୍ବା କୌଣସି ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି, ଆଉ ସେହି ମୃତ ବ୍ୟକ୍ତି ଆପଣଙ୍କ ସ୍ୱପ୍ନରେ ସମ୍ପୂର୍ଣ୍ଣ ସୁସ୍ଥ ଦେଖାଯାଆନ୍ତି, ତ ଏହାର ଅର୍ଥ ସେ ନିଜର ମୋକ୍ଷ ପ୍ରାପ୍ତ କରିଛନ୍ତି ଆଉ ଏକ ନୂଆ ଜୀବନର ଆରମ୍ଭ ମଧ୍ୟ କରିସାରିଛନ୍ତି। ସେ ମୃତ ବ୍ୟକ୍ତିର ଆତ୍ମା ଏହା ଚାହିଁଥାଏ କି ଆପଣ ମଧ୍ୟ ତାକୁ ଭୁଲିଯାଇ ନିଜ ଜୀବନରେ ଭଲ କାମ କରି ଆଗକୁ ବଢ଼ନ୍ତୁ। ତୃତୀୟ କଥା, ଏହା ବ୍ୟତୀତ ଯଦି ମୃତ ବ୍ୟକ୍ତି ସ୍ୱପ୍ନରେ ଆପଣଙ୍କୁ ରାଗୁଥାନ୍ତି କିମ୍ବା କୌଣସି ବସ୍ତୁ ମାଗୁଛନ୍ତି, ଏହାର ଅର୍ଥ ହେଲା କି ସେହି ମୃତ ବ୍ୟକ୍ତିର ଏହି ଦୁନିଆରେ କୌଣସି ଇଚ୍ଛା ଅଧୁରା ରହିଯାଇଅଛି, ଆଉ ସେହି ଇଚ୍ଛା ଆପଣଙ୍କୁ ପୂରା କରିବାକୁ ପଡ଼ିବ। ଆଉ ଯଦି ମୃତ ବ୍ୟକ୍ତିର ସେହି ଇଚ୍ଛା ପୂରଣ ନ ହୁଏ, ତେବେ ଏହାର ଦୁଷ୍ପରିଣାମ ଆପଣ ଓ ଆପଣଙ୍କ ପରିବାର ଉପରେ ପଡ଼ିଥାଏ। ସ୍କନ୍ଦ ପୁରାଣ ଅନୁସାରେ ଯଦି ମୃତ ପରିଜନଙ୍କର ଇଚ୍ଛା ପୂରଣ କରାନଯାଏ, ତ ପିତୃଦୋଷ ସମ୍ପୂର୍ଣ୍ଣ ପରିବାରକୁ ସର୍ବନାଶ ମଧ୍ୟ କରିଦେଇପାରେ। ଯଦି ଆପଣଙ୍କୁ ମୃତ ବ୍ୟକ୍ତିଙ୍କର ଅଧୁରା ଇଚ୍ଛା ବିଷୟରେ କିଛି ଜଣାଥିବ, ତ ତାକୁ ନିଶ୍ଚିତ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ପିତୃପୁରୁଷ ଖୁସି ହୋଇଥାନ୍ତି, ଯଦ୍ୱାରା ପିତୃଶକ୍ତି ଆପଣଙ୍କ ଉପରେ ସର୍ବଦା ଆଶୀର୍ବାଦ ରଖିଥାନ୍ତି ଆଉ ଆପଣଙ୍କ ଘରେ ସଦାସର୍ବଦା ସୁଖ ଶାନ୍ତି ଲାଗି ରହିଥାଏ। ଚତୁର୍ଥ କଥା, ଯଦି ମନୁଷ୍ୟର ସ୍ୱପ୍ନରେ ମୃତ ପରିଜନ ଦେଖାଯାଆନ୍ତି ଆଉ ସେ ଚୁପ୍ ରହିଥାନ୍ତି ଓ କିଛି ସମୟ ପରେ ସେ ଅନ୍ତର୍ଧ୍ୟାନ ହୋଇଯାଆନ୍ତି, ତ ଏହାର ଅର୍ଥ ହେଲା ଆପଣ ଯେଉଁ କାମ କରୁଛନ୍ତି କିମ୍ବା ଯେଉଁ କାମ କରିବାର ଯୋଜନା ପ୍ରସ୍ତୁତ କରିଛନ୍ତି, ସେ କାମରେ ଆପଣଙ୍କର ପିତୃପୁରୁଷ ଖୁସି ନୁହନ୍ତି। ଏହାଦ୍ୱାରା ଆପଣଙ୍କର କ୍ଷତି ହୋଇପାରେ। ତେଣୁ ଆପଣଙ୍କର ମଙ୍ଗଳ ପାଇଁ ଆପଣଙ୍କର ପୂର୍ବଜ ଏହି ସଂକେତ ଦେଇଥାନ୍ତି ଯେ ଆପଣ ସେହି କାମକୁ କରନ୍ତୁ ନାହିଁ। ପଞ୍ଚମ କଥା, ଯଦି ଆପଣଙ୍କର ମୃତ ପରିଜନ ସ୍ୱପ୍ନରେ ଆପଣଙ୍କୁ ଘରର କୌଣସି କୋଣରେ ଠିଆ ହୋଇଥିବାର ଦେଖାଯାଆନ୍ତି, ତ ଏହା ବୁଝିନେବା କଥା କି ଆପଣଙ୍କର ମୃତ ପରିଜନଙ୍କ ଆତ୍ମା ଏହି ପୃଥିବୀ ପୃଷ୍ଠରେ ଅଛନ୍ତି। ତାଙ୍କୁ ମୋକ୍ଷ ପ୍ରାପ୍ତି ହୋଇନାହିଁ ଆଉ ମୃତ୍ୟୁ ପରେ ମଧ୍ୟ ସେ ଆପଣଙ୍କ ପରିବାର ସହିତ ଅଛନ୍ତି। ଯଦି ଆପଣଙ୍କୁ ଏହି ପ୍ରକାର ସ୍ୱପ୍ନ ଆସେ, ତ ମୃତ ପରିଜନଙ୍କ ଆତ୍ମାର ସଦ୍ଗତି ନିମିତ୍ତ ପୂର୍ଣ୍ଣ ଶ୍ରାଦ୍ଧ କରିବା ଆବଶ୍ୟକ ଏବଂ ବ୍ରାହ୍ମଣଙ୍କୁ ଅନ୍ନଦାନ କରିବା ଆବଶ୍ୟକ। ଆଜି ପାଇଁ ଏତିକି, ଧନ୍ୟବାଦ।